हेलो एवरीबॉडी, वेलकम टू एम्बडी थॉट्स यूट्यूब चैनल। मु गौतम आपन को सादर स्वागत। जहां दर्द होता है वहीं से ताकत पैदा होती है। जी हां दर्शक बंधु, ଯେଉଁଠାରେ କଷ୍ଟ ଓ ଯନ୍ତ୍ରଣା ଅଛି ସେହିଠାରେ ହିଁ ଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବନ ହେଉଛି ଏକ ସଂଘର୍ଷମୟ ଯାତ୍ରା, ଯେଉଁଥିରେ ଆମେ ବେଳେବେଳେ ଆତ୍ମବିଶ୍ୱାସ ହରାଇ ଦେଇଥାଉ। କିନ୍ତୁ ଏହି ମୁହୂର୍ତ୍ତରେ ଆପଣଙ୍କୁ ଦରକାର ଅନୁପ୍ରେରଣା ବା ସମର୍ଥନ ବା ମୋଟିଭେସନ। ଖାସ କରି ଆପଣଙ୍କ ପାଇଁ ଦୁଃସମୟରେ ବା ଖରାପ ସମୟରେ ଆପଣଙ୍କୁ ସାହସ ଦେବା ପାଇଁ, ଆପଣଙ୍କ ଅନ୍ତରରେ ଥିବା ସୁପର ହ୍ୟୁମାନକୁ ଜଗାଇବା ପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏମ୍ବଡି ଥଟ୍ସ ମାଧ୍ୟମରେ ପ୍ରତ୍ୟେକ ଦିନ ନେଇ ଆସିଥାଏ ଶକ୍ତିଶାଳୀ ମୋଟିଭେସନାଲ ଭିଡ଼ିଓ, ଯାହା ଆପଣଙ୍କୁ ଉତ୍ସାହିତ କରିବା ସହିତ ଜୀବନକୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ବାଧ୍ୟ କରିଦେବ। ଏହି ମୋଟିଭେସନାଲ ଭିଡ଼ିଓ ଗୁଡ଼ିକ ହେଉଛି ଆପଣଙ୍କ ଆତ୍ମା ପାଇଁ ଏକ ଉପହାର ସଦୃଶ। ତେଣୁ ମୋଟିଭେସନାଲ ଭିଡ଼ିଓ, ଷ୍ଟୋରି ଏବଂ ସ୍ପିଚ୍ ମାଧ୍ୟମରେ ମାଇଣ୍ଡସେଟ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଆଜି ବର୍ତ୍ତମାନ ରାଇଟ୍ ହିୟର ରାଇଟ୍ ନାଉ ମୋ ଚ୍ୟାନେଲ ଏମ୍ବଡି ଥଟ୍ସକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଉପରେ ଚ୍ୟାନେଲର ଲିଙ୍କ୍ ଦିଆହୋଇଛି ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଏକ ନୂତନ ଡାଇରେକ୍ସନରେ ନେବାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସଫଳତା ଆମର ଲକ୍ଷ୍ୟ। ନମସ୍ତେ, ଆଇ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ। ଷ୍ଟେ ମୋଟିଭେଟେଡ୍। ଥ୍ୟାଙ୍କ ୟୁ।